ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ଆସର। ଆଜି ଆମେ ଶୁଣିବା କବି ସତ୍ୟବ୍ରତ ସାହୁଙ୍କ ଏକ କବିତା ଶୀତ ଆସେ। ନମସ୍କାର, ମୁଁ ସତ୍ୟବ୍ରତ ସାହୁ, ଗ୍ରାମ ପଲ୍ଲାସାହି, ପୋଷ୍ଟ କମାଳପୁର, ଭାୟା ଅୟାସ, ଜିଲ୍ଲା ଯାଜପୁର। ମୋ କବିତାର ଶିରୋନାମା ଶୀତ ଆସେ। ଶୀତ ଆସେ ଅଝଟିଆ ଲଳନାଟି ପରି, ଶୀତ ଆସେ ଅଝଟିଆ ଲଳନାଟି ପରି, ଛୁଇଁଯାଏ ତନୁମନ ଧୀରେ ଧୀରେ, ଲାଗେ ସତେ ନୂଆ ପ୍ରେମ କରୁଥିବା ପ୍ରିୟତମା ପରି। କୁହୁଡ଼ି ଓଢ଼ଣୀ କରି, କୁହୁଡ଼ି ଓଢ଼ଣୀ କରି କେତେ କେବେ କେବେ ଶୀତ ଆସେ, ସଦ୍ୟସ୍ନାତା ନବବଧୂ ପରି ଅଙ୍ଗୁତାର ଝରୁଥାଏ ଟପ୍ ଟପ୍ ଲାଜ ଭିଜା କରି। କୁହୁଡ଼ି ଓଢ଼ଣୀ କରି କେବେ କେବେ ଶୀତ ଆସେ, ସଦ୍ୟସ୍ନାତା ନବବଧୂ ପରି ଅଙ୍ଗୁତାର ଝରୁଥାଏ ଟପ୍ ଟପ୍ ଲାଜ ଭିଜା କରି। ଚାଳ ପରେ ଲୋଟିଥିବା ଲାଉଡଙ୍କେ ଲେସି ହୋଇ ମୁକୁତାର ବିନ୍ଦୁ, ଶୀତ ଆସେ ପୃଥିବୀ ମା ଅଙ୍ଗେ ଅଙ୍ଗେ କାଞ୍ଚନ ଗହଣା ପିନ୍ଧି, ଫୁଟିଯାଏ ଚାଷୀ ମୁଖେ ସ୍ମିତହାସ୍ୟ ବିନ୍ଦୁ। ଚାଳ ପରେ ଲୋଟିଥିବା ଲାଉଡଙ୍କେ ଲେସି ଦେଇ ମୁକୁତାର ବିନ୍ଦୁ, ଶୀତ ଆସେ ପୃଥିବୀ ମା ଅଙ୍ଗେ ଅଙ୍ଗେ କାଞ୍ଚନ ଗହଣା ପିନ୍ଧି, ଫୁଟିଯାଏ ଚାଷୀ ମୁଖେ ସ୍ମିତହାସ୍ୟ ବିନ୍ଦୁ। ନଗ୍ନ କରି ତରୁର ଔଦ୍ଧତ୍ୟ, ନଗ୍ନ କରି ତରୁର ଔଦ୍ଧତ୍ୟ ଅଙ୍ଗେ ତାର ପୁଣି ଥରେ ଭରିଦିଏ ନୂଆ ନୂଆ ପଲ୍ଲବ ଲହରୀ। ଗେଣ୍ଡୁ ଫୁଲ ବଗିଚାକୁ ନିମନ୍ତ୍ରିତ ହୁଏ ଶୀତ ସମ୍ମାନନୀୟ ଅତିଥିଟି ପରି। ଗେଣ୍ଡୁ ଫୁଲ ବଗିଚାକୁ ନିମନ୍ତ୍ରିତ ହୁଏ ଶୀତ ସମ୍ମାନନୀୟ ଅତିଥିଟି ପରି। ଶୀତ ଆସେ, ଶୀତ ଆସେ ବୃଦ୍ଧ ଏକ କବିଟିର ହାତଥରା କବିତାଟି ପରି। ଶୀତ ଆସେ ବୃଦ୍ଧ ଏକ କବିଟିର ହାତଥରା କବିତାଟି ପରି। ନମସ୍କାର।